কে যাଉଛୁ? ଝାଡା ଯାଉଛୁ? ତୁ ଯାଇପାରିବୁନି। କାହିଁକି? ତତେ ତ କହିଲି ତୁ ଯାଇପାରିବୁ ଲାଟିନ୍ କେଉ। କାହିଁକି ଯାଇପାରିବିନି? ତୁ ତ ପଦାକୁ ଯା କି ଯେଇଠି ଯାଉଛୁ ଯା। ପଦାକୁ ଯିବି ଲାଟିନ୍ ଖାଇତେ ତ ପଦାକୁ ଯିବି। ହଁ ହଁ ଯେତେ ପର୍ଯ୍ୟନ୍ତ ଶାଶୁ ମା ନ ଆସିକି ଭାଗବାଣ୍ଟ ନ କରୁଛନ୍ତି ତୁ ସେତେ ପର୍ଯ୍ୟନ୍ତ ଲାଟିନ୍ ଯାଇପାରିବୁ। ମାଲୋ ମା ଲାଟିନ୍ ର ବି ଭାଗ ବାଣ୍ଟ ନା? ହଁ ଏଠି କିସ କରୁଛୁ? ଏଠି ପାଣି କାଢି ପାରିବୁନି। ଆଉ ଯେତେ ପର୍ଯ୍ୟନ୍ତ ଶାଶୁ ମା ନ ଆସିକି ଭାଗବାଣ୍ଟ ନ କରୁଛନ୍ତି ଏ ଟିଓଲ ବି ପାଣି କାଢି ପାରିବୁନି। ଲାଟିନ୍ ର ବି କହୁଛି ଶାଶୁ ମା ଆସିଲେ ଭାଗ କରିବେ, ଟିଅଲ ବି କହୁଛି ଶାଶୁ ମା ଆସିଲେ କରିବେ। ସବୁର ଭାଗ ହବ। ବାବା ଲୋ ବାବା ଏ କିସ ହଉଛୁ କହନି? ତୁ ଏତେ କିସ କରୁଛୁ? ଦେଖାଯାଉ ନା ମୁଁ ଏଠି କିସ କରୁଛୁ? କାଠ ନଉ ତ କିସ କରୁଛୁ? ତୁ ପରା ମତେ ଲାଟିନ୍ ଯାଇତେ ଦେଇନଥିଲୁ, ଟିଅଲ କୁ ଯାଇତେ ଦେଇନଥିଲୁ, କହିଲୁ ଶାଶୁ ମା ଆସିଲେ ଭାଗ କରିବୁ। ତୁ କାହିଁ କାଠ ନଉଛୁ? ଶାଶୁ ମା ଆସୁ ଭାଗ କରାଯିବ। ଏ ବଡ ବୋଉ ସାନ ବୋଉ ରୀତା ମିତା କିଆଡେ ଗଲ? ଏ ମଲା ମୁଇଁ ଏତେ ବାଟରୁ ଡାକ ମାରିଲିଣି ଏ ବଡ ବୋଉ ସାନ ବୋଉ ଦେଖା ନାହିଁ। ମାଲୋ ମା ବୋଉ କୁଆଡେ ଗଲ? ଏମାନଙ୍କ କାନର କିସ ହେଇଛି କେଜାଣି ଟୋଟାଲି ଶୁଣୁନାହାନ୍ତି। ଶାଶୁ ମା ଟା ଆସିଲାଣି। ଏ ରୀତା ମିତା ଚିଆଟାକୁ ଭାଙ୍ଗି ଦେଇଛନ୍ତି। କେହି ଟିକେ ଛାଡିକି ଚାଲିଯିମି ସବୁ ଭାଙ୍ଗି ଭୁଙ୍ଗେଇ ରଖିଦେବେ। ଶାଶୁ ମା ଆଇଲେ ମୋ ବୋଉ ଦେଇଥିଲା। କେତେ ପଟରୁ ଆଇଲେଣି ଲୋ ଥକି ଜାଣିଛ ନା ମା ଆପଣ ତ ଥିଲେନି ଜାଣିନାହାନ୍ତି। ଆପଣଙ୍କ ସାନ ବୋହୂ ମତେ ଜାଳ ଟିକେ ଆଣିତେ ଦେଲାନି। ତମେ ଜାଣିଛ ନା ମା ସିଏ ମତେ ଲାଟିନ୍ ଯାଇତେ ଦେଲାନି। ହଉ ଲୋ ମା ହଉ, ମୁଁ ତ ବୁଢୀଟେ ହେଇଗଲିଣି ତ ମୁଁ ଭାବିଛି ଯେତିକି ଜମି ବାଡି ତମ ନାଁରେ ସମାନ ଭାଗରେ ଭାଗ କରିଦେଲି। ବାଟରେ ଆସିଲା ବେଳେ ଝାଡା କରିଦେଇଛି ଆଉ ସେଇଟା ବନ୍ଦ ହଉଥିବ। ହଉ ତମେ ଦି ବୋଉ ମୋର ସଫା କରିଦିଅ, ଯିଏ ସଫା କରିଦବ ସେ ଜମି ବାଡି ତା ନାଁରେ ଲେଖିଦେମି।